ହଉ ଆଜ୍ଞା ଛତୁ ହଁ ମହଳା ଛତୁ ମହଳା ଛତୁ ନାଡ ଛତୁ ଏଇଠି ଦେଖ ଛତୁ ଖାଇଛ ନାଡ ଛତୁ ଆଉ ଆକୁ ମହଳା ଛତୁ ବି କୁହାଯାଏ। ଆମର ତ ଏଠି ଆଜି ବହୁତ ବିକ୍ରି ହଉଥିଲା ତ ମୁଁ ମଧ୍ୟ ଆଣିଛି କିଲେ ଛତୁ ବହୁତ ଟେଷ୍ଟ ଲାଗେ। ତମାନେ ଖାଇଛୁ କି ନାଇଁ ତ କହିପାରିବିନି ବଟ୍ ଏଟା ଜଙ୍ଗଲ ଛତୁ ସ୍ପେସିଆଲି ଜଙ୍ଗଲ ଏରିଆ ଲୋକ ସମସ୍ତେ ନିଶ୍ଚୟ ଖାଇଥିବେ ବହୁତ ଟେଷ୍ଟ ଲାଗେ। ଏଇ ଟାଇମରେ କେବଳ ଆସେ ସବୁବେଳେ ତ ବିକ୍ରି ହୁଏନି। ଆଉ ପୋକଇ ଛତୁରେ ମଧ୍ୟ ବହୁତ ଥାନ୍ତି ଏଥିପାଇଁ ବହୁତ ମାନେ ବାଛିବାକୁ ବହୁତ କଷ୍ଟ ହୁଏ। ଭାଦ୍ର ଦଶହରା ପର୍ଯ୍ୟନ୍ତ ଛତୁଟା ଦଶହରା ପର୍ଯ୍ୟନ୍ତ ଏ ଛତୁଟା ଆସେ। ଡାକିଛନ୍ତି କି ନାହିଁ ଦେଖନ୍ତୁ କଢ ଏଇଟା ହଉଛି କଢ ତାର ଏଇ ଟାଇପର ଆଉ ଇଏ ବି ତ କଢ ଫୁଟିଲା ବେଶୀ ନାହିଁ ବୋଧେ ନା ବେଶୀ ତ ଫୁଟିଲା ନାହିଁ ଅଛି ଫୁଟିଲା ଇଏ ତ ନଷ୍ଟ ଟିକେ ହେଇଯାଇଛି। ଏଗୁଡାକରେ ପୋକ ଟିକେ ଥାଏ ଦେଖେଇ କରିବାକୁ ପଡେ ୟାକୁ। ତ ବହୁତ ଏରିଆରେ ଲୋକ ଏଇ ଛତୁ ଖାଇ ନଥାନ୍ତି ଜାଣିବି ନଥାନ୍ତି ୟା ଟେଷ୍ଟ। ଆମର ତ ବହୁତ ଫେଭରାଇଟ ଆମେ ସମସ୍ତେ ବହୁତ ଭଲ ପାଉ ଏଇ ଛତୁ। ତ ଆମର ଏଠି କିଲୋ କେତେ ଅଛି ଜାଣିଛନ୍ତି କି ନାଇଁ ବହୁତ କମ ରେଟ ନାଇଁ ବହୁତ କମ ପ୍ରାଇସ୍ ମାତ୍ର 1 କେଜି କୁ ମାତ୍ର 700 ଟଙ୍କା। ତ ମୁଁ 1 କେଜି ଧରିକି ଆସିଛି। ଏବେ ପ୍ରାଇସ୍ ବୋଧେ କମି ଯାଇଛି କାହିଁକିନା 1000 ଥିଲା ଅଲରେଡି ତ ଏବେ 700 ହେଇଯାଇଛି। ତ ଯୋଉମାନେ ଦେଖୁଛନ୍ତି ଭିଡିଓ କମେଣ୍ଟରେ କହିବେ ଆପଣଙ୍କ ଏରିଆରେ ଯଦି ଛତୁ ମିଳୁଛି ତାହେଲେ ଆର ପ୍ରାଇସ୍ କେତେ ହେଲା ଆଉ ଯଦି ଚାଖିଛନ୍ତି କେମିତି ଟେଷ୍ଟ ଲାଗେ ନିଶ୍ଚୟ ଭାବେ କହିବେ। ଆଜି ପୁରା ଟେଷ୍ଟି ଆଉ ମଜା ପୁରା ଆଜି ଆଉ ଆମର ଆସିଛି ଛତୁ ହେଲା ଏ ଛତୁ ସମସ୍ତେ ଖାଇଥିବ ପ୍ରାୟ ହେଲା ବଟ୍ ବିକ୍ରି ତ ହୁଏନି ଯାହା ନର୍ମାଲି ମିଳେ ହେଲା ଏଇ ଛତୁ ହେଲା କଣ ଜାଣିଛ ନାଡା ବାଲି ଛତୁ ବାଲି ଛତୁ ଦେଖ ଜଣେ ଆସିଲା ବେଳକୁ ଜଣେ ରାସ୍ତାରେ ବିକୁଥିଲା ତ ତାଠୁ ଆମେ 30 ଟଙ୍କାରେ କିଣିକି ଆଣିଛୁ ଆଉ ହେଲା 30 ଟଙ୍କାରେ ଛତୁ ବହୁତ କମ ମାନେ ଯାହାର ବାରିରେ ହୁଏ ନହେଲେ ମାର୍କେଟରେ ଏମିତି ବିକ୍ରି ହୁଏନି ହେଲା। ଦେଖିଲ ବହୁତ ସାରା ୱାଓ ବହୁତ ଦିନ ପରେ ଆମେ ମାନେ ପାଇଛୁ ହେଲା। ଏ ଛତୁ କେମିତି ଲାଗେ କହିବ ହେଲା କମେଣ୍ଟରେ। ଏଇଟା ହଉଛି ବାଲି ଛତୁ ଆରେ ଛୋଟ ବାଲିଟା ନା ବୋଉ ବଡ ବାଲି ଗୋଟେ ଆସେ ଛୋଟ ବାଲି ଗୋଟେ ଆସେ ବହୁତ ଫୁଟେନି ସେ ଜମା ଗୋଟାଏ ତ ଇଏ ଯୋଉଟେ ଫୁଟେ ବହୁତ ସାରା ଫୁଟେ କମ କମ ବି ଫୁଟେ ବଟ୍ ଆମେ ଏମିତି କେବେ କିଣି ନଥିଲୁ ହେଲା ତ 30 ଟଙ୍କାରେ ଏତେ ସାରା ଛତୁ ହେଲା ତ ବହୁତ ଟେଷ୍ଟ ଲାଗେ ସ୍ପେଶାଲି ବର୍ଷା ଦିନରେ ମାନେ ବାଲି ବାଲି ଜାଗାରେ ଟିକେ ହୁଏ ଆଉ ବଢିଆ ଜାଗାରେ ଆଉ ତ କହିବ ହେଲା କମେଣ୍ଟରେ କହିବ ତମକୁ ଆର ଛତୁ ଦେଖେଇଥିଲି ଭିଡିଓରେ ସେଇ ଛତୁ ତମକୁ ଟେଷ୍ଟ ଲାଗେ ମହଳା ନାଡ ଛତୁ ସେଇଟା ଟେଷ୍ଟ ଲାଗେ ନା ବାଲି ଛତୁ ଟେଷ୍ଟ ଲାଗେ ହେଲା। ଆଜି ତ ଆମର ରେଡି ଆଉ